କଟକ ଏସ୍ସିବିରେ ପୁଣି ଛିଣ୍ଡିଲା ଫ୍ୟାନ୍। ଏଥର ଫ୍ୟାନ୍ ଛିଣ୍ଡି ପଡ଼ିଛି ସର୍ଜରୀ ୱାର୍ଡରେ। ଜୀବନ ସହ ସଂଗ୍ରାମ କରୁଥିବା ରୋଗୀଙ୍କ ଉପରେ ପଡ଼ିଯାଇଛି ଫ୍ୟାନ୍, ଆଉ ପରେ ତୁରନ୍ତ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଶୁକ୍ରବାର ଠାରୁ ଯାଜପୁର ଜିଲ୍ଲାର ଜଣେ ବୟସ୍କ ମହିଳା ନିଆଁରେ ପୋଡ଼ି ହୋଇ ମେଡିକାଲର ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିଲେ। ସର୍ଜରୀ ୱାର୍ଡର ଫ୍ୟାନ୍ ଆଜି ହଠାତ୍ ଛିଣ୍ଡି ପଡ଼ିଥିଲା, ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଫ୍ୟାନ୍ ଖରାପ ଥିବା କଥା ରୋଗୀଙ୍କ ସମ୍ପର୍କୀୟ ଆଗରୁ କହିଥିଲେ, ହେଲେ ତାଙ୍କ କଥା କେହି ଶୁଣିନଥିଲେ। ରୋଗୀଙ୍କ ସମ୍ପର୍କୀୟଙ୍କ କଥା ନ ଶୁଣିବାରୁ ରୋଗୀଙ୍କ ଅବସ୍ଥା ଆଜି ସଙ୍କଟାପନ୍ନ ଅବସ୍ଥାରେ ରହିଛି ବୋଲି ଅଭିଯୋଗ ହୋଇଛି। ରେଫର କରିଦେଲେ ଯାଜପୁର ମେଡିକାଲ, ଯେତେବେଳେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ପାଖାପାଖି 70-80 ଭାଗ ଶରୀର ଜଳିଯାଇଛି ଘରେ ଗୋଟେ ନିଆଁରେ। ଆଜ୍ଞା, କଥା ହେଉଛି ଯେ ଶନିବାରଠୁ ଆମ ପେସେଣ୍ଟ କଥା ମୁଁ କହୁଛି, ଆମେ କମ୍ପ୍ଲେନ୍ ଦେଲୁ ସମ୍ପୂର୍ଣ୍ଣ ଭାବରେ ଯେ କି ଫ୍ୟାନ୍ଟି ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହୋଇଯାଇଛି, କିଛି ବି ହୋଇପାରେ। ତ ସେମାନେ ଦେଖିଲେ ସବୁକିଛି ଆମକୁ ପ୍ରତିଶ୍ରୁତି ଦେଲେ ଚେଞ୍ଜ କରିଦେବେ କାଲି। ଆଜ୍ଞା, ଫ୍ୟାନ୍ କଥା ଚାହୁଁଛୁ, ରବିବାର ଆମ ଡ୍ରେସିଂ ହେବାର ଥିଲା, ଏମର୍ଜେନ୍ସି ପେସେଣ୍ଟ, କୌଣସି କାହାର ଦେଖା ଚାହାଁ ହେଲାନି, ଆମେ ଜଗି ଜଗି ବାଧ୍ୟ ହୋଇକି କାଲି ଦିନଟି ବିତେଇଲୁ। ଆଜି ସକାଳେ ଆଜ୍ଞା ଏମିତି ଘଟଣାଟି ଘଟିଲା। ତାପରେ ସେଇଠୁ ବଡ଼ କଥା ହେଉଛି, ଆମ ସାଇଡ଼ରେ ଜଣେ ପେସେଣ୍ଟ, ଯିଏକି ଜଣେ ପ୍ରେଗନେଣ୍ଟ ମା ଅଛନ୍ତି, ସିଏ ବି ଏମିତି ପେସେଣ୍ଟ, ତାଙ୍କ ଉପରେ ଯଦି ଏଇଟା ଭାବିଲେ କି ଡେଞ୍ଜର ହେଇଯାଆନ୍ତା, ଆମ ମଝିରେ ବେଡ୍ ପାଇନଥିବ, ଛାତି ଉପରେ ଆଜ୍ଞା ପଡ଼ିଲା। କାଲିଠୁ ପେସେଣ୍ଟ ଟିକେ ରିକଭରି କରି ଆସୁଥିଲେ, ଆଜି ଏମିତି ସିଚୁଏସନ୍ ହେଇଛି, ଆଇସିୟୁରେ ଅଛନ୍ତି, ଡକ୍ଟର ଆମକୁ କହିସାରିଲେଣି ଏବେଠୁ 98 ଭାଗ ପୁରା ସମ୍ପୂର୍ଣ୍ଣ ଡେଞ୍ଜର। ଆଜ୍ଞା, ଭାବୁଥିବେ ଗୋଟେ ରିକଭରି କରି ଆସୁଥିବା ପେସେଣ୍ଟ, ଗୋଟେ ବୃଦ୍ଧା ମହିଳା 85ରୁ ଉର୍ଦ୍ଧ ବୟସ ହେବ, ଯେତେବେଳେ ଏମିତି ଘଟଣା ଘଟିବ ତାଙ୍କ ସମ୍ପର୍କୀୟଙ୍କ ସହିତ କେମିତି ହେଉଥିବ। ଆଜ୍ଞା, ଆମେ ଯେତେବେଳେ କମ୍ପ୍ଲେନ୍ ଦେବାକୁ ଆମେ ସେଠୁ ଆରମ୍ଭ କଲୁ, ଲିଖିତ ଆମକୁ ଜଣେ ଆସି ମ୍ୟାମ୍ କହୁଛନ୍ତି, ଏଇଟା ଆପଣଙ୍କ ଗାଁ ମେଡିକାଲ ହେଇଥିଲେ, ହୁଏତ ଆପଣ ସୁବିଧା ପାଇଥାନ୍ତେ, ଏଇଟା କଟକ, ଏଠି ଏସବୁ କିଛି ବଡ଼ କଥା ନୁହେଁ। ସେ ଆମକୁ ଏମିତି ଭାବରେ ଇନସଲ୍ଟ କରୁଛନ୍ତି, ମାନେ ସବୁଠୁ ବଡ଼ କଥା ହେଲା ପେସେଣ୍ଟମାନଙ୍କୁ ମୁଁ ଦେଖିଲି ବହୁତ ଆତଙ୍କିତ ଅବସ୍ଥାରେ ରହୁଛନ୍ତି, କାରଣ ସେ ଡରୁଛନ୍ତି, ଯଦି ସେମାନେ ମୁହଁ ଖୋଲିବେ ଡକ୍ଟର କାଳେ କିଛି ଭୁଲ ଇଞ୍ଜେକ୍ସନ୍ ଦେଇଦେବେ, କାଳେ କିଛି ତାଙ୍କ ଭିତରେ ବହୁତ ଭୟ ରହୁଛି, ଆମ ଭିତରେ ବି ଅଛି। ଆଜ୍ଞା, ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଉଛି ବୋଲି ମୋ ଉପରେ କେତେ ସେଠି ନଜର ଅଛି ଆପଣ ଜାଣିପାରୁଥିବେ, ବହୁତ କଷ୍ଟରେ ମୁଁ ସେ ଘଟଣାଟିକୁ ମଧ୍ୟ ମୋବାଇଲରେ ମୁଁ ରେକର୍ଡ କରିବାକୁ ଚେଷ୍ଟା କରୁଛି। ଆଜ୍ଞା, 8:30 ସମୟର ଫ୍ୟାନ୍ଟା ଛିଡ଼ି ପଡ଼ିଲା। ଆଚ୍ଛା, 8:30 ହବ ସେଇ ସମୟରେ ଫ୍ୟାନ୍ଟା ଛିଡ଼ି ପଡ଼ିଲା। ଆଉ କମ୍ପ୍ଲେନ୍ କରୁଥିଲୁ ଆମେ, ଗୋଟେ ସପ୍ତାହ ଆଗରୁ କମ୍ପ୍ଲେନ୍ କରୁଥିଲୁ ଯେ ଫ୍ୟାନ୍ଟା ଖରାପ ଅଛି, ଖରଖର ଶବ୍ଦ ହେଉଛି, ଆଉ ଆମର ନର୍ସ ଗୋଟେ ଆମେ କମ୍ପ୍ଲେନ୍ କରୁଥିଲୁ, ସେ କହିଲେ ରେଡ଼ି କରିଦେବ ବୋଲି, କହିଲେ ହଁ ରେଡ଼ି ହେଇଯିବ, ଆଉ ଶନିବାର ଦିନ କ'ଣ ଫୋନ୍ କରିଥିଲେ, କହିଲେ ହଁ ରେଡ଼ି ଆସିକି ରେଡ଼ି କରିଦେବେ, କିନ୍ତୁ ଆଉ ଫ୍ୟାନ୍ଟା ଚଲେଇବନି। କିନ୍ତୁ ଏମାନେ ଜାଣିନଥିଲେ, ନୂଆ ପେସେଣ୍ଟ ଆସିଥିଲେ ତ ସେ ଜାଣିନଥିଲେ, ଫ୍ୟାନ୍ ଚଲେଇ ଦେଇଥିଲେ, ସେଥିପାଇଁ ସେ ଆଜି ସକାଳୁ 8:30ରେ ଫ୍ୟାନ୍ଟା ଛିଡ଼ିକି ତାଙ୍କ ଛାତି ଉପରେ ପଡ଼ିଗଲା। ଛାଡ଼ିଗଲା ପରେ ଆମେ ଡକ୍ଟରକୁ ଡାକିଲୁ, ଡାକିଲା ପରେ ଡକ୍ଟର ଆସି ଦେଖିଲେ, ଦେଖିଲା ପରେ ତାଙ୍କର ପୁଣି ଇଏ ଲାଗିଲା, ଆମର ଅକ୍ସିଜେନ୍ ଲାଗିଲା। ତେବେ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟ ରହିଛି, ହେଲେ ଏଠାକାର ଚିକିତ୍ସା ଏମିତି ହେଉଥିବାରୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, BBM TV।